ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। जय जगन्नाथ। 93 अध्याय पाठ करिबा। वेद स्तुति। तेयानवरे वेदस्तव अति गहन जार भाव। 93तम अध्याय। सुभद्रा तनय कुमर कृष्ण सेवक मध्यवर। प्रणाम करी सुक पादे बोले आनंद गद गदे। राजा परीक्षित उवाच भोमुनि तुम्भर महिमा के कही पारे गुण सीमा। विष्णु भकत मध्यवर मु तुम्भ चरणे किंकर। पांडव कूले जात होई स्वभावे भाग्यवंत मुहि। तुम्भर मुखु विष्णुबाणी निरते श्रुति पथे शुणी। अनेक जन्म तप फले जन्मिली भारत मंडले। देख मोहर जन्म काले लिखित अछि एक पाले। से घेनी प्राण त्याग काले चरण देई गंगा जले। ब्रह्म विचार तुम्भ तुले कली आनंद सुख भले। विश्व संसार मध्य हरि जन्मिले जेते रूप धरी। मीन कमठ आदि रूप धरी नासिले महिताप। जे ताहा शुणे कर्ण द्वारे न बुड़े संसार सागरे। हरि महिमा तुम्भे जेते मोते कहिल भागवते। संसार वृक्ष मूल कंद अनादि पुरुष गोविंद। निज स्वरूप ब्रह्म राशि एक अनेक रूपे दिशि। बसई सर्व जीव देहे विषय माया जड़ मोहे। कर्म करई तेज बही कार्य कारणे न लागई। एणु तार निज रूप भाव संसारे के ताहा कहिब। वेद वेदांत केबा जाणु जेनो हे अणु परमाणु। नाभि कमलु ब्रह्मा जात से खोजी न पाइला अंत। तार निश्वासु वेद जन्मी त्रिगुण माया चक्रे भ्रमी। केमंते विष्णु को जानती ए मोर मने बड़ भ्रांति। स्वभावे विष्णु निरंजन नुहे प्रकाश स्थूल शून्य। एक था कह मुनिवर निर्मल हेउ मो शरीर। हेमंत परीक्षित बाणी सुख कहंती परिमाणी। श्री सुक उवाच तु पुण्यवंत नृपवर चंचल मन कर स्थिर। जगत ईश्वर मुरारी संसार माया जोगे करी। सूक्ष्म रूपे जीव भियाई स्थावर आदि जेते देही। आगे भियाण कला मन अहंकार बुद्धि तेसन। कर्मर अर्थे इंद्रिगण सर्जिला आदि नारायण। कर्मरु वासना संभूत एणुटी बध ए जगत। कर्म वासना रज्जु बळे प्राणी भ्रमंती ए शयळे। एणु से इह परलोके फल भुंजई दुखे सुखे। एघेनी कर्मर अभियान प्रवृत्ति निवृत्ति कारण। देह धारण दश प्राण ভিতরে বাহারে প্রমাণ। হেমন্তে সর্জে বিশ্বকায়া তুমতে পচারিলু যাহা। বলু তু বিষ্ণুর মহিমা কে জানি পারে গুণ সীমা। বেদ কেমন্তে তা প্রমাণী কহে মহিমা পরিমাণী। বুদ্ধি ইন্দ্রিয় প্রাণ মন এহাঙ্ক বিষয় প্রমাণ। যে রূপে হইব প্রবেশ তহিঁকি দেব উপদেশ। বিধাতা তহু যেতে মুনি বেদরু ব্রহ্ম ভাগ ঘেনি। সে ব্রহ্ম জ্ঞান কুশ্রবণ আবর করন্তি ধারণ। বেদ বচনে ব্রহ্ম জানি ভবসাগরু তরে প্রাণী। বেদু পরম গতি পান্তি উপনিষদ ভাগ চিন্তি। শুণ পাণ্ডব চূড়ামণি যেমন্তে বেদু ব্রহ্ম জানি। পুণ্য আশ্রম বদরিকা জহি গোবিন্দ বেনি সখা। সে নর নারায়ণ রূপে তপ সাধন্তি জন সুখে। ଭାରତ ମଧ୍ୟେ ଯେତେ ଜନ୍ତୁ ଏହାଙ୍କ ତପ ତାଙ୍କ ହେତୁ। କଳାପ ଗ୍ରାମେ ଯଜ୍ଞ ବାଟେ ମୁନିଏ ଅଛନ୍ତି ନିକଟେ। କହି ନାରଦ ମହାମୁନି
ମିଳିଲେ ବିଷ୍ଣୁ ଭାବ ଘେନି। ସେ ମୁନି ବିଷ୍ଣୁର ସ୍ୱରୂପ, ଜୀବନ ମୁକ୍ତ ଜ୍ଞାନ ଦୀପ। ନିରତେ ଜନ ଉପକାରେ, ଭ୍ରମନ୍ତି ଚତୁର୍ଦଶ ପୁରେ। ବୀଣା ଶବଦ করে ବାଇ, ମିଳିଲେ ବିଷ୍ଣୁ ପାଶେ ଯାଇ। ଚରଣେ ଦେଇ ବେନିକର, ନମିଲେ ବ୍ରହ୍ମାଙ୍କ କୁମର। କହନ୍ତି ସୁକ ମୁନିବର, ଶୁଣ ପରୀକ୍ଷ ନୃପବର। ବିଷ୍ଣୁ ନାରଦଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲେ ନାରଦ ମହାଋଷି, ବିଷ୍ଣୁ ଚରଣ ତଳେ ବସି। ନମଇ ପ୍ରଭୁ ନାରାୟଣ, ତୁମ୍ଭର ଅଭୟ ଚରଣ। ହୃଦଏ ଅଛି ମୋ ସନ୍ଦେହ, ବ୍ରହ୍ମ ବିଚାର ମୋତେ କୁହ। କହନ୍ତି ନାରାୟଣ ଋଷି, ନାରଦ ବାକ୍ୟ ପରଶଂସି। ଶ୍ରୀ ଭଗବାନ ଉବାଚ, ଶୁଣ ନାରଦ ଶୁଦ୍ଧ ଚେତା, ଜନ ଲୋକ ସମ୍ବାଦ କଥା। ବ୍ରହ୍ମା ମନରୁ ଜାତ ହୋଇ, ସନକ ଆଦି ଚାରି ଭାଇ। ଯୋଗ ସାଧନେ ଉର୍ଦ୍ଧ୍ୱରେତା, ବ୍ରହ୍ମ ବିଚାରେ ସେବକତା। ସମାନ ବୁଦ୍ଧି ଚାରି ଭାଇ, ଶ୍ରୋତାବକତା ହୋଇ ତହିଁ। ତାହାଙ୍କ ମଧ୍ୟେ ବିଚାରଣ, ଯେ ବ୍ରହ୍ମ ପରମ କାରଣ। ସେ ବ୍ରହ୍ମ ବିଚାର ସୂଚକେ, ତୁମ୍ଭେ ନଥିଲ ଜନ ଲୋକେ। ଅଗାଧ ଜଳେ ଶ୍ୱେତ ଦୀପେ, ବିଷ୍ଣୁ ଶୟନ ମହାସର୍ପେ। ଦେଖିବା ପାଇଁ ତୁମ୍ଭେ ଗଲ, ସେ ଘେନି ସେ ଲୋକେ ନ। ଦେଖିବା ପାଇଁ ତୁମ୍ଭେ ଗଲ, ସେ ଘେନି ସେ ଲୋକେ ନଥିଲ। ତୁମ୍ଭ ଗଲାରେ ପ୍ରଶ୍ନ ହୋଇ, ଶୁଣିଲି ଜନ ଲୋକେ ମୁହିଁ। ନାରଦ ଉବାଚ, ମୁନି ବୋଲନ୍ତି ନାରାୟଣ, ଗହନ ବ୍ରହ୍ମ ବିଚାରଣ। ମନ ବଚନେ ନୁହେଁ ଧରି, ବେଦ କି ପାରେ ଅନ୍ତ କରି। ସମାନ ଜ୍ଞାନୀ ଚାରି ମୁନି, ଶ୍ରୋତାବକତା ଭାବ ଘେନି। ବ୍ରହ୍ମ ସମ୍ବାଦ କଲେ ଯାହା, ଭୋ ପ୍ରଭୁ କହ ମୋତେ ତାହା। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ନାରାୟଣ, ନାରଦ ସାବଧାନେ ଶୁଣ। ବ୍ରହ୍ମର ସେ ଚାରି କୁମର, ମହାମହିମା ତାହାଙ୍କର। ସନନ୍ଦ ମୁନି ମୁଖ ଚାହିଁ, ବ୍ରହ୍ମ ପୁଛିଲେ ତିନି ଭାଇ। ମୁନି ଏ ବାଳ ଖିଲ୍ୟା ଆଦି, ଅନେକ ଥିଲେ ବ୍ରହ୍ମବାଦୀ। ସନନ୍ଦ କହେ ଶୁଦ୍ଧ ମନେ, ବ୍ରାହ୍ମଣେ ଶୁଣ ସାବଧାନେ। ପୁରାଣ ପୁରୁଷ ମୁରାରି, ମାୟାର ବଳେ ସୃଷ୍ଟି କରି। ପାଳନ ଧର୍ମ ରୂପ କଲା, ପୁଣ ପ୍ରଳୟ ସଂହାରିଲା। ସେ ପୁଣି ନିଜ ତେଜ ଧରି, ଜଳ ଶୟନେ ନରହରି। ବିଷ୍ଣୁ ରଜନୀ ପ୍ରକାଶିଲା, କେଜାଣେ କେତେ କାଳ ଗଲା। ପ୍ରବୋଧ କାଳେ ସେ ପୁରୁଷ, ଆଳସ୍ୟ ଛାଡ଼ିଲା ନିଶ୍ୱାସ। ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ତିନି ବେଦ। ଦୁର୍ଗମ ଅନ୍ଧକାର ଦେଖି, ଅଭୟ ବୁଜିଲେ ବେନି ଆଖି। ଭୟ ବୁଜିଲେ ବେନି ଆଖି। ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି। ଏତେ ବିଚାର ମନେ ଘେନି, ସ୍ତୁତି କରନ୍ତି ବେଦ ତିନି। ମାଗଧେ ରଜନୀର ଅନ୍ତେ, ରାଜାଙ୍କୁ କହନ୍ତି ଯେମନ୍ତେ। ଶ୍ରୁତୟଃ ଉଚୁଃ ପ୍ରଥମେ ଜୟ ଜୟ ସ୍ତୁତି, ନିର୍ଗୁଣ ନିଗମେ ବୋଲନ୍ତି। ଜୟ ଅଜିତ ଆଦି କନ୍ଦ, ଜୟ ଅଜିତ ଆଦି କନ୍ଦ, ନିର୍ଲେପ ପରମ ଆନନ୍ଦ। ଜୟ ମଙ୍ଗଳ ଜଗନ୍ନାଥ, ଏ ଜୀବ ତୋର ତହୁଁ ଜାତ। ସ୍ଥାବର ଆଦି ଚାରି ମୂଳେ, ବନ୍ଧନ ବାସନାର ବଳେ। ତୋର ମାୟାରେ ଭ୍ରମ ପାଇ, ନାନା ଯୋନିରେ ଜାତ ହୋଇ। ଭ୍ରମନ୍ତି ତୋ ଭାବ ନ ପାଇ, ତାହାଙ୍କ ମାୟା ଛେଦ ତୁହି। ସେ ମାୟା ପ୍ରକାଶିବୁ କେତେ, ଗୁଣ ଯେ ଭଜେ ଦୋଷ ଅର୍ଥେ। ତୁ ଆତ୍ମା ଗୁଣେ ନରହରି, ଅଷ୍ଟମ ନିଧି ଯୋଗଧାରୀ। ଉପାଧି ଭେଦେ ନୋହୁ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ପରମ ଆତ୍ମା ରୂପେ ବସୁ, ଜୀବର ଶକ୍ତି ତୁ ପ୍ରକାଶୁ। ତୋ ମାୟା ତରିବାର ଆସେ, ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ। ନାନା ପ୍ରକାରେ ବୁଦ୍ଧି କରି, ତୋ ମାୟା ନ ପାରନ୍ତି ତରି। ଏଣୁ ଜୀବର ଘୋର ମାୟା, ତୁଟଇ ଯାକୁ କରୁ ଦୟା। ଅନାଦି ମାୟା ସୃଷ୍ଟି କାଳେ, ତୁ ସେ ମାୟାର ସଙ୍ଗ ମେଳେ। ଜୀବ ପରମ ରୂପ ଧରି, ତୋହର କ୍ରୀଡ଼ା ନରହରି। ଅନନ୍ତ ଶକ୍ତି ତୋର ମାୟା, କେ ଜାଣି ପାରେ ନାଥ ତାହା। ଆଦି ଅନ୍ତ ନାହିଁ ତୋହର, ଏ ଘେନି କେ କରୁ ଗୋଚର। ଦ୍ୱିତୀୟେ
দ্বিতীয়ে বৃহদুপলব্ধ ভাবে ବୋଲନ୍ତି ତିନି ବେଦ। ତୁନାଥ ପରମ ଆନନ୍ଦ ସଂସାର ମୂଳ ଆଦି କନ୍ଦ। ତୁ ବୋଲୁ ବେଦ ଯେ ଅନାଦି ସର୍ବ ପାରନ୍ତି ଏ ସମ୍ପାଦି। ବାସବ ଆଦି ଦେବଗଣ ଏ ଦେବେ ଯଜ୍ଞରେ ବରଣ। କର୍ମ କରଣ ଶୁଭାଶୁଭ ମୋକ୍ଷାଦି ଦିଅନ୍ତି ଏ ସର୍ବ। ତହିଁକି କହିବୁ ତ ଆଗେ ପବନ ବଳେ ଜଳ ବିମ୍ବେ। କରିବା ଯେତେ ଅନୁମାନ ଜଳୁ ସେ ନୁହନ୍ତି ନା ଭିନ୍ନ। ତୁ ସର୍ବମୟ ନିରାକାର ଅଶେଷ ଶେଷ ନାହିଁ ତୋର। ସୃଷ୍ଟି ସମ୍ଭୂତ ତୋର ତହୁଁ ତୁ ବ୍ରହ୍ମ ବିକାର ଯେ ନୋହୁଁ। ଘଟାଦି ମୃତ୍ତିକା ଯେ ସନେ ଉଦୟ ଅସ୍ତ୍ର ଅନୁମାନେ। ବାସବ ଆଦି ଏ ଜଗତେ ତୋହର ସଞ୍ଚିଲା ସମସ୍ତେ। ଏ ଘେନି ଋଷି ଗଣ ଯେତେ ମନ ବଚନ ଦେଇ ତୋତେ। ସମର୍ପିତ ପାଦ କମଳେ ତୋ ମାୟା ନିସ୍ତରିଲେ ହେଳେ। ଦିଗପାଳଙ୍କ ପୂଜା ଘେନି ଯଜ୍ଞ କି ନ ତରିବେ ମୁନି। କାଷ୍ଠ ତୃଣ ଅବା ପାଷାଣ ଏଣେ ଯେ ଚାଳନ୍ତି ଚରଣ। ବାଳକ ଦୃଷ୍ଟି ଦିଶେ ଭ୍ରାନ୍ତି ଜାଣିଲେ ଭୂମିରେ ସେ ଥାନ୍ତି। ତୃତୀୟେ ଇତି ବେଦେ ବାଣୀ ଭାବେ ବୋଲନ୍ତି ପରିମାଣି। ତ୍ରିଅଧିପତି ତୋର ନାମ କହିବୁ ଶୁଣ ସାବଧାନ। ତ୍ରିଗୁଣ ମାୟା ଯନ୍ତ୍ର କରି ମୃଗୀ ନଚାଉ ନରହରି। ଏଣୁ ତ ତ୍ରିଅଧିପ ନାମ ଶୁଣ କହିବୁ ଗୁଣଗ୍ରାମ। ଧାତୁ ଯେ ମୃଗ ଅନ୍ୱେଷଣ ତାହାର ଅର୍ଥଟି ଭ୍ରମଣ। ସେ ଭ୍ରମ ଅଛି ଯାର ତହିଁ ଏ ଘେନି ମୃଗୀ ସେ ବୋଲାଇ। ଅଶେଷ ଯୋନି ମଧ୍ୟେ ଥାଇ ଜୀବ ଭ୍ରମଇ ଦେହ ବହି। ଏଣୁ ସେ ଜୀବ ମୃଗୀ ନାମ ଯେଣୁ ନିରତେ ତାର ଭ୍ରମ। ତ୍ରିଗୁଣ ସତ୍ତ୍ୱ ରଜତମ ଏମନ୍ତ ଯନ୍ତ୍ର ଅନୁମାନ। ନାନା ବିଷୟ ବିଦ୍ୟମାନେ ଜୀବ ନାଚଇ ସାବଧାନେ। ଏଣୁ ତ୍ରିଅଧିପ ବୋଲାଉ ଯେ ଯନ୍ତ୍ରୀ ଜୀବକୁ ନଚାଉ। ଏମନ୍ତେ ବେଦ ଅନୁମାନି ଗୁଣ ବୋଲନ୍ତି ଭାବ ଘେନି। ସଂସାରେ ସୁପଣ୍ଡିତ ପ୍ରାଣୀ ତୋ ଅନୁମାନେ ତୋତେ ଜାଣି। ତୋ କଥା ଅମୃତ ସାଗର ଅଶେଷ ପାପ ଯହିଁ ଦୂର। ସେ ଜଳେ ମନ ବୁଡ଼ାଇଲେ ନ ଲାଗେ ତାପ ତ୍ରୟ ଭଲେ। ତୋ ନାମ ମହିମା ଏମନ୍ତ ତୋ ରୂପ କେ କରିବ ଅନ୍ତ। ଯୋଗୀଏ ବସି ଯୋଗାସନେ ଅଖଣ୍ଡାନନ୍ଦ ରୂପ ଧ୍ୟାନେ। ଅନ୍ତଃକରଣେ ତାହା ଧରି ତେଜି କାମାଦି ଷଡ଼ଅରି। ଗର୍ଭ ଜନ୍ମ ବାଳ କିଶୋର ତରୁଣ ବୃଦ୍ଧ ଦେହାନ୍ତର। ଏ ସପ୍ତଦଶା ଜିଣି କରି ମାୟା ସଂସାର ଯାନ୍ତି ତରି। ଧୃତୟ ଇବ ଏହି ସ୍ତୁତି ଚତୁର୍ଥେ ନିଗମେ ବୋଲନ୍ତି। ଭୋନାଥ କମ୍ଭୁ ଚକ୍ରପାଣି ତୋତେ ଯେ ନ ଭଜନ୍ତି ପ୍ରାଣୀ। ଶରୀର ବହି ଏ ଶୟଳେ ପ୍ରାଣ ଧରନ୍ତି ସୁଖ ଭୋଳେ। ତାଙ୍କ ଜୀବନ ଅକାରଣ ଭୋନାଥ ଶୁଣ ନାରାୟଣ। କର୍ମକାରର ଯନ୍ତ୍ର ବଳେ ଭାତିଏ ଗର୍ଜୁଥାନ୍ତି ଶାଳେ। ଛାଡ଼ିଲେ ନ ଥାଇ ପବନ ତେମନ୍ତ ତାହାଙ୍କ ଜୀବନ। ମହତ ଅହଙ୍କାର ମନ ଗଗନ ଆବର ପବନ। ଜଳ ଅନଳ ସଙ୍ଗେ ମହି ତୋହର ଅନୁଗ୍ରହ ପାଇ। ବ୍ରହ୍ମାଣ୍ଡ ସୃଷ୍ଟି କଲେ ମିଳି ତୁ ନାଥ ଜୀବ ରୂପ ଧରି। ପାଞ୍ଚ ଶରୀରେ ତୋର ବାସ ଯାହାକୁ ବୋଲି ପଞ୍ଚକୋଶ। ଅନ୍ନ ଯେ ପ୍ରାଣ ଆର ମନ ବିଜ୍ଞାନ ଆନନ୍ଦ ଏ ନାମ। ଏ ପଞ୍ଚପୁରେ ତୁ ଯେ ପଶି ଜ୍ୟୋତି ସ୍ୱରୂପ ପରକାଶୀ। ଏହାଙ୍କ ସଙ୍ଗେ ଲଗ୍ନ ନୋହୁଁ ଯେଣୁ ନିର୍ଲେପ ରୂପ ବହୁ। ଏଣୁ ତୋ ଚରଣ କମଳେ ଯେନ ଚିନ୍ତନ୍ତି ସୁଖ ଭୋଳେ। ତୁ ନାଥ ତାହାଙ୍କୁ ଦୁର୍ଲଭ ସେ ପ୍ରାଣୀ ଲଭେ ପରାଭବ। ଉଦର ପଞ୍ଚମରେ ସ୍ତୁତି ବେଦେ ବାସୁଦେବେ ବୋଲନ୍ତି। ଶୁଣ ହେ ପରମ କାରଣ ଋଷିଙ୍କ ମାର୍ଗ ବିଚାରଣ। ସ୍ଥୂଳ ଦୃଷ୍ଟିରେ ତୋତେ ଚିନ୍ତି ସୂକ୍ଷ୍ମ ସ୍ୱରୂପ ନ ଜାଣନ୍ତି। ଗୁରୁଙ୍କ ଉପଦେଶ ଶୁଣି ଉଦରେ ବ୍ରହ୍ମ ପରିମାଣି। କୁମ୍ଭକ କର୍ମେ ବାୟୁ ପୁରୀ ନାଭି ଚକ୍ରକୁ ଧ୍ୟାନ କରି। ଉଦର ଚକ୍ରେ ଦୃଷ୍ଟି ସ୍ଥିରେ ଚିନ୍ତନ୍ତି ପବନ ନିଶ୍ଚଳେ। ଚକ୍ର ପବନେ ସୂକ୍ଷ୍ମ ରେଣୁ ନୟନେ ଆଚ୍ଛାଦଇ ତେଣୁ।
ତାହାକୁ ଅନ୍ଧ ବୋଲି ଜାଣି ସେ ତୋତେ କାହିଁ ପରିମାଣି। ସେନାଭିଚକ୍ର ଊର୍ଦ୍ଧ୍ୱଗତେ 10 ଅଙ୍ଗୁଳି ପରିମିତେ। ସହସ୍ର ସଂଖ୍ୟା ଦ୍ୱିସପ୍ତତି ନାଡ଼ିଏ ଅର୍ଦ୍ଧ ଊର୍ଦ୍ଧ୍ୱେଛନ୍ତି। ଏହାଙ୍କ ମଧ୍ୟରେ ପ୍ରାଣ ବହେ ଦେହ ଆବୋରି ବସ୍ତ୍ର ପ୍ରାୟେ। ସେ ନାଡ଼ୀମାନଙ୍କର ମୂଳ ନାମ ତା ହୃଦୟ କମଳ। ଅରୁଣ ବଂଶେ ଯେତେ ମୁନି ତାହାଙ୍କ ଗୁରୁ ଶିକ୍ଷା ଘେନି। ସେ ତୋତେ ସୂକ୍ଷ୍ମ ରୂପେ ଚିନ୍ତି ହୃଦୟେ ଧ୍ୟାନ ସେ କରନ୍ତି। ଭୋନାଥ ସୂକ୍ଷ୍ମର ମହିମା ଆମ୍ଭେ କହିବୁ ଗୁଣ ସୀମା। ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର ଚିରି କରିବା 10 ଭାଗ। ତାହାକୁ ପୁଣି 1 ସହସ୍ରେ ଚିରି ଗଣିମା ଏକେ ଏକେ। ତହିଁର 1 ଭାଗ ସମ ସୂକ୍ଷ୍ମ ବୋଲାଇ ତାର ନାମ। ତହିଁ ଯାହାର ମନ ରହେ ତାତହୁଁ ଅଧିକ ବୋଲାଏ। ଏ 2 ଚକ୍ର ଭେଦ କଲେ ସୁଷୁମ୍ନା ରନ୍ଧ୍ରେ ଯୋଗ ବଳେ। ମୃଣାଳ ସୂତ୍ର ରନ୍ଧ୍ର ପଥେ ମନ ପବନ ଊର୍ଦ୍ଧ୍ୱଗତେ। ଶିର କମଳେ ଯେବେ ମିଶେ ତୋ ରୂପ ତାହାକୁ ପ୍ରକାଶେ। ଛାଡ଼ଇ ଭବ ଭୟ ଭ୍ରାନ୍ତି ସେ ଯମ ମୁଖେ ନ ପଡ଼ନ୍ତି। ସୁକୃତ ବିଚିତ୍ର ଷଷ୍ଠମ ବେଦେ ବୋଲନ୍ତି ଗୁଣଗ୍ରାମ। ତୋର ସଞ୍ଚିଲା ନାନା ଯୋନି ତୁ ତହିଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନୀଚ ଏଣୁଟି ତୋ ରୂପ ପ୍ରପଞ୍ଚ। ଅଣୁ ପ୍ରମାଣୁ ସୂକ୍ଷ୍ମ ସ୍ଥୂଳେ ରୂପ ପ୍ରକାଶୁ ମାୟା ବଳେ। କାଷ୍ଠ ପ୍ରମାଣେ ଅଗ୍ନି ଯେହ୍ନେ ଜ୍ୟୋତି ପ୍ରକାଶେ ସ୍ଥୂଳ ଶୂନ୍ୟେ। ଏ ନାନା ଜ୍ୟୋତି ଯେତେବେଳେ ବିନାଶ ହୋନ୍ତି କର୍ମ ବଳେ। ତୁ ଏକା ରହୁ ଅବସାନେ ଘଟ ବିନାଶେ ଚନ୍ଦ୍ର ଯେହ୍ନେ। ଏମନ୍ତ କରି ଅନୁମାନ ଯାର ପ୍ରକାଶେ ଦିବ୍ୟ ଜ୍ଞାନ। ଚେତନ ସତ୍ୟ ଅନାକାର ସେ ତୋତେ କରନ୍ତି ବିଚାର। ତୋର ବିହାର ଆତ୍ମସୁଖେ ପ୍ରକାଶ ଇହ ପରଲୋକେ। ମିଥ୍ୟା ପ୍ରକାଶ ଏହା ଜାଣି ଆତ୍ମସ୍ୱରୂପ ପରିମାଣି। ଏସବୁ ଛାଡ଼ି ତୋ ଶରଣେ ପଶନ୍ତି ଅଭୟ ଚରଣେ। ତୋ ରୂପ ଏକ ରସେ ରସି ପରମ କ୍ଷମ ଧାମେ ପଶି। ସ୍ୱକୃତ ସ୍ତୁତି ଶପତମେ ବିଷ୍ଣୁଙ୍କୁ ବୋଲନ୍ତି ନିଗମେ। ଅନନ୍ତ ପ୍ରଭୁ ହେ ଅଚ୍ୟୁତ ତୋର ସଞ୍ଚିଲା ଏ ଜଗତ। ମାୟାରେ ଭିଆଇ ବ୍ରହ୍ମାଣ୍ଡ ଅଶେଷ ରୂପେ କରୁ ପିଣ୍ଡ। ପୁଣି ଏ ପ୍ରପଞ୍ଚ ପ୍ରକାଶ ବାସନା ଅନ୍ତେ ହୋଇ ନାଶ। କର୍ମ ନଥିଲେ ଜୀବ କାହୁଁ ତୁହି ତ ସର୍ବଶେଷେ ରହୁଁ। ପ୍ରାଣୀର ବାହ୍ୟ ଅନ୍ତେ ଥାଉ ସ୍ୱଭାବେ ପଞ୍ଚ କୋଶ ବହୁ। ଘଟକୁ ଥୋଇ ଯେହ୍ନେ ନିରେ ପୁରଇ ଭିତର ବାହାରେ। ଅଶେଷ ଦେହେ ନାରାୟଣ ଏ ପିଣ୍ଡ ତୋହର ଭିଆଣ। ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେ ଅଛି ଅପରେ। ସ୍ୱକର୍ମେ ଯେତେ ଦେହ ଜାତ ତୋ ଅଂଶ ତାର ମଧ୍ୟଗତ। କର୍ମରେ ଯେ ଫଳ ଉପୁଜେ ତୋ ଅଂଶ ଦେହ ମଧ୍ୟେ ଭୁଞ୍ଜେ। ଜୀବର ଏହି ଗତି ଜାଣି ତୋ ପାଦେ ଭଜନ୍ତି ଯେ ପ୍ରାଣୀ। ଜୀବର ବଳ ଅଳ୍ପ ପ୍ରାୟେ ସକଳ ଶକ୍ତି ତୋର ପାଏ। ତେଣୁ ସଂସାର ତ୍ୟାଗ କରି ତୋ ପାଦ ସେବେ ବ୍ରହ୍ମଚାରୀ। ବେଦରୁ ଯେତେ କର୍ମଫଳ ସେ ଥାଇ ତୋ ଚରଣ ତଳେ। ବେଦରୁ ଯେତେ କର୍ମ ଫଳେ ସେ ଥାଇ ତୋ ଚରଣ ତଳେ। ଏଣୁ ତୋ ପାଦେ ଯାର ଆସ ନ ଲାଗେ ଭବ ବନ୍ଧ ପ୍ରାସ। ବେଦଙ୍କ ସ୍ତୁତି ଯେ ଅଷ୍ଟମ ବୋଲନ୍ତି ଯେ ଦୂରବଗମ। କେହି ତା ତତ୍ତ୍ୱ ନ ଜାଣଇ ତାହା ତୁ ଜଣାଇବା ପାଇଁ। ନାନା ଯୋନିରେ ଧରୁ ରୂପ ବାହାର ଭିତରେ ତୁ ଏକ। ଅମୃତ ସିନ୍ଧୁ ତୋର ନାମ ଅବଗାହନେ ନାଶେ ଭ୍ରମ। ପରମ ଜ୍ଞାନୀ ତାହା ଜାଣି ତୋ ନାମ ଜଳେ ପରିମାଣି। ନିରତେ ଅବଗାହ କରି ଶ୍ରମ ଛାଡ଼ଇ ନାମ ଧରି। ସଂସାର ମତେ ବେଦ ଧର୍ମ ସାଧି ଲଭନ୍ତି ପ୍ରାଣୀ ଶ୍ରମ। ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନ ସାଧନା ଶ୍ରମ ଛାଡ଼ି। ମୋକ୍ଷକୁ ନ କରି ସେ ଇଚ୍ଛା ତୋ ନାମ ତତ୍ତ୍ୱେ କରି ଦୀକ୍ଷା। ତୋ ନାମ ସ୍ୱର୍ଗ ଅପବର୍ଗ ଏଣୁ ହୁଡ଼ିଲେ ଜ୍ଞାନ ମାର୍ଗ। ଭକ୍ତିରେ ତୋ ନାମ ଆବୋରି ବେଗେ ତରିଲେ ଭବ ବାରି। ତୋ ନାମ ସୁଧା ସିନ୍ଧୁ ଜଳେ ହଂସର ପ୍ରାୟ ଜ୍ଞାନୀ ଭୋଳେ। ବୁଡ଼ି ଉଠନ୍ତି ପୁଣି ପୁଣି
ତୋ ନାମ ଉଚ୍ଚ ସ୍ୱରେ ଭଣି ନିତ୍ୟ ସୁମରି ତୋ ଚରଣ ତାହାଙ୍କୁ ନ ଲାଗେ ମରଣ ସଂସାର ଛାଡ଼ି ସୁଖ ଭୋଳେ ଯେଥାଇ ତାଙ୍କ ସଙ୍ଗ ମେଳେ ତୋତେ ଜାଣନ୍ତି ସତ ସଙ୍ଗେ ନ ଲାଗେ ଭବ ଦୁଃଖ ଅଙ୍ଗେ ତ୍ୱଦନୁପଥ ଯେ ନବମେ କୃଷ୍ଣଙ୍କୁ ବୋଲନ୍ତି ନିଗମେ ଶୁଣ ହେ କମଳାର ବର ଯେତେ ଏ ଜନ୍ତୁଙ୍କ ଶରୀର ତୋହର ଅନୁପଥ ଏହି ଯେଣୁ ଏହାଙ୍କ ମଧ୍ୟେ ତୁହି ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି ଏଣୁ ତୋ ଅନୁପଥ ଏହି କୁଳାୟ ନାମ ଏ ବୋଲାଇ ତୋତେ ନ ଭଜେ ସୁଖ ଭୋଳେ ବାଳକ ଯେହ୍ନେ ମାତା କୋଳେ ମାତାର ପ୍ରାୟ ହିତ ତୁହି ଅଜ୍ଞାନୀ ତୋତେ ନ ଜାଣଇ ତୁ ଆତ୍ମା ହିତ ପ୍ରିୟ ବନ୍ଧୁ ନିର୍ବାଣ ଦାତା ସୁଖ ସିନ୍ଧୁ ଏ ବିପରୀତ କିବା କହି ଦେହ ଘେଳିଣ ଭ୍ରମେ ମହି ଦେହକୁ ମଣି ଥାଇ ସତ୍ୟ ଅନିତ୍ୟ ଜଳ ବିମ୍ବବତ ଏଣେ ଯାହାର ପ୍ରୀତି ହୋଇ ଅସାଧୁ ଜନ ମଧ୍ୟ ସେହି ଉତ୍ତମ ନାମ ଥାଉ କୂଳେ ସେ ଯେ ନ ତରେ ଭବ ଜଳେ ଉଦେହ ଘେନି ଭବେ ଭ୍ରମି ଜନ୍ମ ମରଣ ପଥଶ୍ରମୀ ତାହାକୁ ବୋଲି ଆତ୍ମହନ ନିଷ୍ଫଳ ତାହାଙ୍କ ଜୀବନ ନିଭୃତ ମରୁତ ଦଶ ସ୍ତୁତି ନିଗମେ ନିର୍ଭର ବୋଲନ୍ତି ଅଷ୍ଟାଙ୍ଗ ଯୋଗେ ମୁନିଜନେ ବସି ନିର୍ଜନ ଘୋର ବନେ ଇନ୍ଦ୍ରିୟ ଗଣ କରି ବନ୍ଦୀ ମନ ପବନ ହୃଦେ ଛନ୍ଦି ଯାହା ଲଭିବା ଅର୍ଥେ ଚିତେ ଚିନ୍ତା କରନ୍ତି ଅବିରତେ ଯେ ତୋତେ ଶତ୍ରୁ ପଣେ ଚିନ୍ତି ସେ ପୁଣି ତୋ ଦେହେ ପଶନ୍ତି ଭୋନାଥ ତୋର ଯେତେ ଗୁଣ ଆଉ କହିବି କିଛି ଶୁଣ ଗୋପନଗରେ ନାରୀ ଜନେ କୁବୁଜି ଆଦି ମଧୁବନେ ସେ ତୋର ପରିଗ୍ରହ ହୋଇ ଚୁମ୍ବନ ଆଲିଙ୍ଗନ ଦେଇ ଭୋନାଥ ତୋର ବେନି କର ଭୁଜଙ୍ଗ ଇନ୍ଦ୍ର ପଟାନ୍ତର ସେ ଭୁଜେ ଆଲିଙ୍ଗନ ପାଇ ମନ ବଚନ ତୋତେ ଦେଇ କାମିନୀ ରୂପେ ଭାଳ ଭୋଳେ ସେ ତୋତେ ପୂଜିଲେ ନିଶ୍ଚଳେ ଆମ୍ଭେ ସକଳ ବେଦ ବୃନ୍ଦେ ଭାବେ ପଶିବୁ ସେହି ପାଦେ ଯେଣୁ ତୋରିପୁ ମିତ୍ର ନାହିଁ ଏଘେନି ସମଦର୍ଶୀ ତୁହି ପ୍ରପଞ୍ଚେ ଉଚ୍ଚ ନିଚ ଯୋନି ତୁ ବହୁ ଲୀଳା ଭାବ ଘେନି ଏ ଯେ ତୋହର ପଦ୍ମପାଦ ଶ୍ରବଇ ସୁଧା ମକରନ୍ଦ ସେ ପାଦେ ଆମ୍ଭ ବୁଦ୍ଧିମତି ପ୍ରେମ ଭକ୍ତିରେ ଭଜୁ ନୀତି କ ଇହ ଏକାଦଶୀ ବ୍ରାଣୀ ବେଦେ ବୋଲନ୍ତି ପରିମାଣି ତୁ ନାଥ କରୁଣା ଜଳଧି ସର୍ବ ବିଷୟ ପୂର୍ବ ସିଧି ତୋତହୁଁ ସୃଷ୍ଟି ଆଦି କାଳେ ପ୍ରାଣୀ ଉପୁଜେ ମାୟା ବଳେ ଉପୁଜି ପ୍ରଳୟ ହୁଅନ୍ତି ଏଘେନି ତୋତେ ନ ଜାଣନ୍ତି ତୋହର ନାହିଁ ମୋହ ଦ୍ୱନ୍ଦ ଏଣୁ ବୋଲାଉ ଆଦି କନ୍ଦ ବିଧାତା ଜାତ ତୋର ତହୁଁ ନିଗମ ଜାତ ଯାର ଦେହୁଁ ତୋତହୁଁ ଦୁଇ ଦେବେ ଜାତ ଆଧ୍ୟାତ୍ମିକ ଅଧିଦୈବତ ବ୍ରହ୍ମା ସୃଷ୍ଟିରେ ଜାତ ଯେତେ ଏଘେନି କେ ଜାଣିବ ତୋତେ ତୋହର ଆଶ୍ରୟ ଏ ଜଗତ ସୃଷ୍ଟି ପ୍ରଳୟ ତୋର ମତ ସୃଷ୍ଟି ସଂହାରୀ ଯୋଗ ବଳେ ଶୟନ କରୁ ମହାଜଳେ ସେ କାଳେ ପ୍ରାଣୀ ଯେବେ ଥାନ୍ତେ ତୋରୂପ ନୟନେ ଦେଖନ୍ତେ ଅବନୀ ଆଦି ପଞ୍ଚଭୂତ ମହତ ଆଦି ତିନି ତତ୍ତ୍ୱ ଅସତ୍ୟ ସତ୍ୟ ଏ ବୋଲାନ୍ତି ଏକାହୁଁ ତୋରୂପ ଜାଣନ୍ତି ତୋର ମହିମା ଜ୍ଞାନୀ ଜନେ ଦୁର୍ଲଭ ଗଗନ ଯେ ସନେ ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ ବେଦ ବିଚାରୀ ତୋର ଲାଭେ ସକଳେ ଜାନ୍ତି ଉପହାସେ ଭକତ ରହେ ତୋର ପାଶେ ଜନିମ ସତ ଏ ଦ୍ୱାଦଶ ବେଦେ ବୋଲନ୍ତି ହରି ଯଶ ବୈଶେଷିକ ଶାସ୍ତ୍ର ପଥ ତୋତେ ବିଚାରେ ନାମ ମାତ୍ର ବିନାଶ ଏକ ବିଂଶ ଦୁଃଖ ମୁଖ୍ୟ ବୋଲନ୍ତି ନୈନାଇକ ସତ ଅସତ ମାର୍ଗେ ଚିନ୍ତି ମିଥ୍ୟା ଜଗତ ବୋଲନ୍ତି ବ୍ରହ୍ମ ଯେ ବିଦ୍ୟାମାନ ସତ୍ୟ ବିଚାରେ ପାତଞ୍ଜଳି ମତ ସାଂଖ୍ୟ ଯୋଗୀଙ୍କ ବିଚାରଣା ଜଗତ ଆତ୍ମ କଳପଣା କର୍ମ ବ୍ୟବହାର ମୀମାଂସକେ ଜଗତ ସତ୍ୟ ତାଙ୍କ ଲେଖେ ଏ ଭ୍ରାନ୍ତି ଶାସ୍ତ୍ର ମାର୍ଗେ ଭ୍ରମି ବିବାଦେ ହନ୍ତି ପଥଶ୍ରମୀ କାହୁଁ ଜାଣିବେ ନିଜ ବ୍ରହ୍ମେ ଭ୍ରମେ ଭ୍ରମନ୍ତି ବହୁଶ୍ରମେ
ଯେଣୁ ଏ ଜୀବ ଗୁଣମୟେ ଏଣୁ ବିଚାର ଭେଦ ରହେ। ଅଜ୍ଞାନେ ତ ଭେଦ ବିଚାରି କୁସଙ୍ଗୀ ନୋହୁ ନା କାହାରି। ସଦିବ ମନଃ ତ୍ରୟୋଦଶେ ଶ୍ରୁତି ବୋଲନ୍ତି ହୃଷିକେଶେ। ପ୍ରପଞ୍ଚ ତ୍ରିଗୁଣେ ଜଗତ ଜାଣିଲେ ନିଶ୍ଚେ ନୁହେଁ ସତ୍ୟ। ମନ ବିଳାସ ମାତ୍ର ଏହି ଅସତ୍ୟ ସତ୍ୟ ଆଭାସଇ। ହୁଏଥେ ଅଧିପତି ଯେଣୁ ଆଭାସେ ସତ୍ୟ ପ୍ରାୟ ତେଣୁ। ଅସତ୍ୟ ସତ୍ୟ ପ୍ରାୟ ଦିଶେ ଛାୟା ଦର୍ପଣେ ଯେହ୍ନେ ଦିଶେ। ଜୀବର ଜନ୍ମ ତୋର ତହିଁ ବ୍ୟାପିଛୁ ଜଗତକୁ ମୋହି। କାରଣୁ କାର୍ଯ୍ୟ ନୁହେଁ ଭିନ୍ନ ଶୁଣ କହିବା ଅନୁମାନ। ସୁବର୍ଣ୍ଣେ କାର୍ଯ୍ୟ ଯାର ପଡ଼େ କୁଣ୍ଡଳ ଆଦି କମ ଗଢ଼େ। ପୁଣି ଅନଳେ ପାକ କଲେ ସୁବର୍ଣ୍ଣ ହୋଇ ଏକ ଠୁଳେ। ନାମ ବିକାର ନାଶ ଜାନ୍ତି ଏଣୁ ଜଗତେ ଭେଦ ଭ୍ରାନ୍ତି। ଏ ଘେନି ଶାସ୍ତ୍ର ଅନୁମାନ ତୋତହୁଁ ସୃଷ୍ଟି ନୁହେଁ ଭିନ୍ନ। ଚତୁରଦଶେ ତବ ପରି ବେଦେ ବୋଲନ୍ତି ଶୁଣ ହରି। ଯେଣୁ ତୋ ସର୍ବଭୂତେ ବାସ ଏ ଘେନି ପ୍ରାଣୀ ତୋ ବିଶ୍ୱାସ। ଏହା ଯେ ଜାଣି ତୋତେ ଭାବେ ନ ପଡ଼େ ମୋହ ପରାଭବେ। ଚରଣ ମୃତ୍ୟୁ ଶିରେ ଦିଅନ୍ତି ପରମ ପଦେ ସେ ପଶନ୍ତି। ତୋ ଭାବ ନ ଜାଣନ୍ତି ଯେହୁ ତରିବେ ଭବ ସିନ୍ଧୁ କାହୁଁ। ପଣ୍ଡିତ ପଣେ ଶାସ୍ତ୍ରବାଦେ ଭାବ ନ କରି ତୋର ପାଦେ। ସ୍ୱକର୍ମ ପାଦେ ପାଦ ଛନ୍ଦି ବେଦ ବଚନେ ହୋନ୍ତି ବନ୍ଦୀ। ପଶୁପାଳଙ୍କ ଘରେ ଯେହ୍ନେ ବନ୍ଧନେ ଥାନ୍ତି ପଶୁମାନେ। ତେସନ ଏ ଭବ ବନ୍ଧନେ ଜୀବ ବନ୍ଦୀ ବେଦ ବଚନେ। ଏଣୁ ସଂସାରେ ଯେତେ ଜନ୍ତୁ ତୋ ବାକ୍ୟ ତାଙ୍କ ବନ୍ଦୀ ହେତୁ। ଏ ଘେନି ତୋ ପାଦ କମଳେ ଯେ ଭାବ କରେ ପ୍ରୀତି ଭୋଳେ। ସଂସାର ତାରି ସେ ତରନ୍ତି ମରଣେ ନାହିଁ ତାଙ୍କ ଭ୍ରାନ୍ତି। ତୋତେ ନ ଜାଣି ଧର୍ମ ଚିନ୍ତି ଯଜ୍ଞ ବ୍ରତ ତୀର୍ଥେ ଭ୍ରମନ୍ତି। ଆତ୍ମାକୁ ନିସ୍ତାରି ନ ପାରେ ତା ବୋଲେ ସଂସାର କି ତରେ। ଘୋର ବିମୁଖ ଶାସ୍ତ୍ରେ ଭ୍ରମି ଜନ୍ମ ମରଣେ ପଥଶ୍ରମୀ। ତ୍ୱମକରଣ ପଞ୍ଚଦେଶେ ବେଦେ ବୋଲନ୍ତି ଉପଦେଶେ। ଭୋନାଥ ତୋହର ଜଗତେ କର୍ମ କରନ୍ତି ପ୍ରାଣୀ ଯେତେ। ତୁ ତାହା ନ କରୁ ଗ୍ରହଣ ଏଣୁ ତୋ ନାମ ଅକାରଣ। କର୍ମ କରଣ ତୋର ନାହିଁ ସ୍ୱଭାବେ ନିରଞ୍ଜନ ତୁହି। ତଥାପି ସର୍ବ ଜନ୍ତୁ ଦେହେ ତୋ ଅଂଶ ଅଛି ଜୀବ ପ୍ରାୟେ। ପ୍ରାଣର ରସ ନାଲୋଚନ ଶ୍ରବଣ ନାସା ଚର୍ମ ଘେନ। ଜ୍ଞାନ ଇନ୍ଦ୍ରିୟ ଏ ବୋଲାନ୍ତି ମନର ସଙ୍ଗେ ବିହରନ୍ତି। ପାଦ ବଚନ ଭୁଜଲିଙ୍ଗ ମୂଳ କମଳ ଦ୍ୱାର ସଙ୍ଗ। କର୍ମ ଇନ୍ଦ୍ରିୟ ଏ ବୋଲାନ୍ତି କର୍ମ କରଣେ ଥାନ୍ତି ନୀତି। ଅଗ୍ନି ବାସବ ଲକ୍ଷ୍ମୀକାନ୍ତ ମିତ୍ରା ବରୁଣ ପ୍ରଜାନାଥ। ଏ ପଞ୍ଚଦେବ ବସି ରଥେ ତୋତେ ସେବନ୍ତି ଅବିରତେ। ତୁ ନାଥ ଭୂତ ଆତ୍ମା ଦେହି ଏହାଙ୍କ ଶକ୍ତି ବହୁ ତୁହି। ବାସବ ଆଦି ଦେବ ଧାମ ବହନ୍ତି ଅନିମିଷ ନାମ। ବିଧାତା ଆଦି ସର୍ବଦେବା ତୋର ଚରଣେ ତାଙ୍କ ସେବା। ମାନବେ ତାହାଙ୍କୁ ସେବନ୍ତି ତାହାଙ୍କ ବଳି ସେ ଭୁଞ୍ଜନ୍ତି। ଅଜର ଅମର ନିର୍ଭୟେ ତଥାପି ତୋର ପଦ୍ମ ପାଏ। ପୂଜନ୍ତି ଅତି ଭୟ ମନେ ଖଣ୍ଡମଣ୍ଡଳ ପତି ଯେହ୍ନେ। ପ୍ରଜାଙ୍କ ତହୁଁ କର ନିଅନ୍ତି ମହାରାଜରେ ସେ ଦିଅନ୍ତି। ଅଧିକ ଧନ ମାନ ଦିଅନ୍ତି ନିରତେ ଚରଣେ ଖଟନ୍ତି। ଏମାନେ ଦେବେ ତୋର ପାଶେ ଖଟନ୍ତି ଭକତି ବିଶ୍ୱାସେ। ଷୋଡ଼ଶ ସ୍ତୁତି ସ୍ଥିରଚର ଶୁଣ ହେ ବ୍ରହ୍ମାଣ୍ଡ ଠାକୁର। ତୋହର କ୍ରୀଡ଼ା ନାନା ରଙ୍ଗେ ଇଚ୍ଛାରେ ମାୟା ଘେନି ସଙ୍ଗେ। ଦର୍ପଣ ଘେନି ଯେହ୍ନେ ହସ୍ତ ଚାହିଁଲେ ମାୟା ହୋଏ ଜାତ। ସ୍ଥାବର ଚର ଏ ଜଗତ ତୋତହିଁ ହୋନ୍ତି ସେହି ମତ। ତୁ ପୁଣି ତାଙ୍କ ମଧ୍ୟେ ଥାଉ କର୍ମ କରଣେ ଶିକ୍ଷା ଦେଉ। ସେ କର୍ମ ଫଳେ ନୋହୁ ସଙ୍ଗ ଦର୍ପଣେ ଯେହ୍ନେ ଛାୟା ଅଙ୍ଗ। ଦେହ ବେଭାର କରୁଥାଇ ଯେହ୍ନେ ସେ ତାକୁ ନ ଲାଗଇ। ମାୟାକୁ ଥାଉ ଅତି ଦୂରେ ଆଦିତ୍ୟ ଯେସ ନେ ଅମ୍ବରେ। ମାୟା ବିସ୍ତାରୀ ମାୟାକାରୀ ଯେହ୍ନେ ସଂସାର ମନ ହରି।
ମୋହନ କରେ ସଂସାରକୁ ସେ ଯେହ୍ନେ ନ ଲାଗେ ତାହାକୁ। ହେମନ୍ତ ତୋହର ମହିମା କେ ଜାଣି ପାରେ ଗୁଣ ସୀମା। ଜଗତେ ହେଉ ସାକ୍ଷୀ ରୂପ ମନ୍ଦିରେ ଯେ ସନେ ପ୍ରଦୀପ। ଏ ସର୍ବଜୀବ କ୍ରୀଡ଼ା ଅନ୍ତେ ପଶନ୍ତି ତୋର ଗର୍ଭଗତେ। ପୁଣି ଯେମନ୍ତେ ଜାତ ହନ୍ତି ଶୁଣ କହିବା ତାଙ୍କ ଗତି। ଦେହକୁ ପାଇ ମାୟାଗ୍ରସ୍ତେ କର୍ମ କରନ୍ତି ଅବିରତେ। ତେଣୁ ସେ ଜନ୍ମ ମୃତ ହନ୍ତି ବାସନା ରଜ୍ଜୁ ବନ୍ଧେ ଥାନ୍ତି। କର୍ମ ତାହାଙ୍କୁ ସୃଷ୍ଟି କାଳେ ଧରଇ ନିଜ ବାହୁବଳେ। ଅଶେଷ ଯୋନି ମଧ୍ୟେ ଭରି ବିହରେ ନାନା ରୂପ ଧରି। ଦେହକୁ ଧରି କର୍ମ ବଳେ ଭୁଞ୍ଜନ୍ତି ଦୁଃଖ ସୁଖ ଫଳେ। ତୋ ଦେହେ ପ୍ରାଣୀ ଏ ଜଗତେ ମିଳନ୍ତି କର୍ମର ଆୟତେ। ତୋହର ରିପୁ ମିତ୍ର ନାହିଁ ଏ ଘେନି କର୍ମ ନ ଲାଗଇ। କର୍ମେ ଏ ପ୍ରପଞ୍ଚ ଜଗତ ଏହାର ଫଳ ବିପରୀତ। ଦୁଃଖୀ ଦରିଦ୍ର ବ୍ୟାଧିବନ୍ତ ଥୋକାଏ ସୁଖୀ ଧନବନ୍ତ। ଏ ଦୁଃଖ ସୁଖ ତୋର ନାହିଁ କର୍ମ କରତା ସେ ଭୁଞ୍ଜଇ। ଗଗନେ ଯେତେ ଦିଗ ପୁରୀ ଶୂନ୍ୟ ପୂର୍ବେ ସର୍ବ ଆବୋରି। ଶୂନ୍ୟ ରୂପେ ସର୍ବ ଆବୋରି। ଏଣୁ ନ ଜାଣେ ତୋତେ ପ୍ରାଣୀ ମନ ବଚନେ ପରିମାଣି। ଅପରିମିତା ସପ୍ତଦଶ ବେଦେ କହନ୍ତି ଜ୍ଞାନ ରସ। ନାନା ଯୋନିରେ ଜୀବ ଯେତେ ଅନନ୍ତ ହନ୍ତି ଅପ୍ରମିତେ। କର୍ମ ସରିଲେ ପୁଣ ଯାନ୍ତି ଏଣୁ ଏ ଅଧ୍ରୁବ ବୋଲାନ୍ତି। ତୋତହୁଁ ଯେବେ ଏ ନୁହନ୍ତି ଇଚ୍ଛାରେ ସର୍ବ ଆବୋରନ୍ତି। ଏହାଙ୍କ ଦଣ୍ଡ କତୁ ଯେବେ ତୋତହୁଁ ଦଣ୍ଡ କେ ପାଇବେ। ଏମନ୍ତେ ନ ଘଟେ ବିଚାର ସକଳ ଜୀବ ତୋ ଶରୀର। ତୁ ଥାଉ ଏହାଙ୍କ ଜୀବନେ ଅନଳ କାଷ୍ଠ ସଙ୍ଗେ ଯେହ୍ନେ। ତୋତେ ଜାଣଇ ଯେବା କହେ ଅଜ୍ଞାନୀ ମିଥ୍ୟା ଭାବ ବହେ। ଉପାଧି ଏ ଲିଙ୍ଗ ଶରୀର ଜନ୍ମ ମରଣ ହୋଏ ତାର। ତାମଲେ ନ ମରେ ଜୀବନ ଘଟନା ସେ ଯେହ୍ନେ ଗଗନ। ତେଣୁ ତୋ ଅଂଶ ଏହି ଜୀବ ସେ କାହୁଁ ତୋତେ ବା ଜାଣିବ। ଅଷ୍ଟାଦଶରେ ନ ଘଟତ ବେଦେ ବୋଲନ୍ତି ଜ୍ଞାନ ତତ୍ତ୍ୱ। ପୁରୁଷ ପ୍ରକୃତି ଏ ବେନି ଜଗତ ପିୟର ଜନନୀ। ସ୍ୱଭାବେ ଅଜ ନାମ ବହି ଏହାଙ୍କ ଜନ୍ମ ଯେଣୁ ନାହିଁ। କେବେ ହେ ନୁହନ୍ତି ଏ ଭିନ୍ନ ଏଣୁ ନ ଘଟେ ଅନୁମାନ। ଏହାଙ୍କ ତହୁଁ ଜାତ ଜୀବ ଜଳୁ ଯେ ସନେ ଜଳ ବିମ୍ବ। ନିଶ୍ଚଳ ଜଳ ବାୟୁ ଯୋଗେ ଯେମନ୍ତେ ଉଛୁଳେ ତରଙ୍ଗେ। ବେନି ତରଙ୍ଗ ଅଙ୍ଗ ଘାତେ ବିମ୍ବ ଉପୁଜନ୍ତି ଯେମନ୍ତେ। ଜଳ ପବନେ ସେ ନ ଥାନ୍ତି ବେନି ସଂଯୋଗ ଜାତ ହନ୍ତି। ବିବିଧ ନାମ ରୂପ ବହି କ୍ରୀଡ଼ନ୍ତି ଜଳ ମଧ୍ୟେ ଥାଇ। କର୍ମର ଅନ୍ତେ ତୋ ଶରୀରେ ପଶନ୍ତି ଯେମନ୍ତ ବେଭାରେ। ସକଳ ନଦୀ ଜଳ ବେଗେ ଯେସନେ ପଶନ୍ତି ଅର୍ଣ୍ଣବେ। ମଧୁକରଙ୍କ ପୁଷ୍ପରସେ ଯେହ୍ନେ ଅଶେଷ ରସ ବସେ। ଊନବିଂଶତି ନୃଷୁତବ ବେଦେ କହନ୍ତି ବିଷ୍ଣୁ ଭାବ। ତୋ ମାୟା ଭ୍ରମ ଜୀବ ଦେହେ ତେଣୁ ଅଜ୍ଞାନେ ଥାନ୍ତି ମୋହେ। ଏଣୁ ପଣ୍ଡିତେ ଏହା ଜାଣି ତୋ ଭାବ ମନେ ପରିମାଣି। ତୋ ପଦ୍ମ ପାଦ ରସ ଲୋଭେ ପଶିଲେ ଅନୁଗତ ଭାବେ। ତୋ ପାଦେ ଶରଣ ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ତାହାଙ୍କୁ ନାହିଁ କାଳ ଡର ତୋ ପାଦ ପଦ୍ମେ ଆଶା ଯାର। ତ୍ରିନେମି କାଳ ତୋ ଭୃଭଙ୍ଗ ରୂପ ଅରୂପ ଯାର ଅଙ୍ଗ। ହିମ ଶୀତଳ ଘର୍ମ ବୃଷ୍ଟି ଏ ଆଦି ଯେତେ ନାନା ରିଷ୍ଟି। ତାହାକୁ ନ ଲାଗନ୍ତି କେହି ତୋ ନାମ ହୃଦେ ଯାର ଥାଇ। ବିଜିତ ହୃଷିକ ବିଂଶତି ବେଦେ ବୋଲନ୍ତି ଦିବ୍ୟ ସ୍ତୁତି। ମୁନି ଏ ଯୋଗାଭ୍ୟାସେ ସାଧି ମନ ପବନ ହୃଦେ ରୁନ୍ଧି। ଯେତେ କରନ୍ତି ସେ ଉପାଏ ମନ ତୁରଗ ସ୍ଥିର ନୋହେ। ସ୍ୱଭାବେ ଅଦମ୍ୟ ସେ ଯେଣୁ ରୁନ୍ଧି ନ ପାରେ ପ୍ରାଣୀ ତେଣୁ। ନାନା ପ୍ରକାରେ ଖେଦ ପାଇ ମନ ନ ପାରନ୍ତି ରୁହାଇ। ଗୁରୁ ସାହସ ସେ ନ କରି ସାଧନା ଶ୍ରମେ ଯାନ୍ତି ମରି।
ବୋଇତେ ବସି ବାଣିଜ୍ୟରେ ଯେମନ୍ତେ ଭାସନ୍ତି ସାଗରେ। ନାନା ପ୍ରକାରେ ବାହୁଥାନ୍ତି କେବେ ହେଁ କୂଳେ ନ ଲାଗନ୍ତି। ଯାବତ ନାହିଁ କର୍ଣ୍ଣଧାର କାହିଁ ଲଭିବେ ସିନ୍ଧୁ ପାର। ପବନ ରୁନ୍ଧି ଇନ୍ଦ୍ରିଜିଣୀ ଗୁରୁ ଉପଦେଶ ନ ଜାଣି। ଚଞ୍ଚଳ ମନ କାହୁଁ ସ୍ଥିର ଯାବତ ସଂଶୟ ଚଞ୍ଚଳ ମନ କାହୁଁ ସ୍ଥିର ଯାବତ ସଂଶୟ ଶରୀର। ନିଶ୍ଚଳ ନିର୍ମଳ ତୋ ପାଦେ ତୋ ରୂପ ଗୁଣ ଅନୁବାଦେ। ନିତ୍ୟ ଯେ ଚିନ୍ତେ ଧ୍ୟାନ ବଳେ ତୋ ମନ ରହଇ ନିଶ୍ଚଳେ। ସୃଜନ ସୁତ ଏକବିଂଶେ ବେଦେ ବୋଇଲେ ବିଷ୍ଣୁ ପାଶେ। ସ୍ୱଜନ ସୁତ ଦାରାଧନ ଗୃହ ମେଦିନୀ ସୁଖାସନ। ତୋ ପାଦ ହୃଦେ ଯାର ଥାଇ ଏଣେ ତୋ ପ୍ରୟୋଜନ ନାହିଁ ଏଣେ ତା ପ୍ରୟୋଜନ ନାହିଁ। ତୋତେ ଯେ ନ ଭଜନ୍ତି ଚିତ୍ତେ ତାହାଙ୍କ ମନ ଅବିରତେ। ଲୋଭ ଲାଳସେ ମନ ଜଡ଼ି ବିପଦାପଦେ ଥାନ୍ତି ପଡ଼ି। ସକଳ ଦୁଃଖ ଯହିଁ ଥାନ୍ତି ଅମୃତ ପ୍ରାୟ ତା ମଣନ୍ତି। ସକଳ ସୁଖ ତୋର ପାଦେ ତହିଁ ଯେ ବିଶ୍ରାମେ ଆନନ୍ଦେ। ଏ ମାୟା ତାକୁ ତୁଚ୍ଛ ହୋଏ ପର୍ବତ ଶିଖ ଭୂମି ପ୍ରାୟେ। ଯେ ତୋର ପାଦ ଆଶ୍ରା ଛାଡ଼ି ମୈଥୁନ ସୁଖ ମନେ ଧରି। ଏଣୁ ଏ ସଂସାର ସାଗରେ ବୁଡ଼ନ୍ତି ଦୁଃଖ ମହାଘୋରେ। କ୍ଷଣେ ହେଁ ନ ପାରନ୍ତି ତରି ତୋ ବିଶ୍ୱ ମାୟାକୁ ଆବୋରି। ସଂସାର ନଶ୍ୱର ପ୍ରତ୍ୟକ୍ଷେ ଅସାର ଯେହ୍ନେ ରମ୍ଭା ବୃକ୍ଷେ। ତୋ ନାମ ସଂସାରରେ ସାର ନ ଭଜି କେ ହୋଇବ ପାର। ଭୁବି ପୁରୁଷ ପୁଣ୍ୟ ଦ୍ୱାବିଂଶେ ବେଦେ କହନ୍ତି ମହାତୋଷେ। ଭୂମିରେ ଯେତେ ତୀର୍ଥଛନ୍ତି ମୁନିଏ ତହିଁ ବିଶ୍ରାମନ୍ତି। ମଦ ମତ୍ସର ଅହଙ୍କାର ହୃଦୟେ ନାହିଁ ତାହାଙ୍କର। ତୋ ପାଦ ହୃଦୟେ ବହନ୍ତି ସଂସାରେ କାହିଁ ତାଙ୍କ ଭୀତି। ତାଙ୍କ ଚରଣ ନିରସଙ୍ଗେ ପାପ ନ ରହେ ପ୍ରାଣୀ ଅଙ୍ଗେ। ସୁପୁଣ୍ୟ ତୀର୍ଥ ସାଧୁ ସଙ୍ଗେ ନିତ୍ୟ ଭ୍ରମନ୍ତି ଅନୁରାଗେ। ଏଣୁ ତୋ ପାଦେ ଆଶ୍ରେ କରି ଯେ ପ୍ରାଣୀ ଚିତ୍ତ ସ୍ଥିର କରି। ପରମ ଆତ୍ମା ସୁଖ ସୀମା ଶୁଣିମା ତାହାଙ୍କ ମହିମା। ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର। ଏହା ହରଇ ଗୃହ ଦ୍ୱନ୍ଦ ଅଜ୍ଞାନୀ ଜନଙ୍କ ଆନନ୍ଦ। ଯେ ତୋତେ ଚିନ୍ତେ ଅବିରତେ ଗୃହ ନ ଲାଗେ ତାଙ୍କ ଚିତ୍ତେ। ତାଙ୍କ ମହିମା ଏ ବ୍ରହ୍ମାଣ୍ଡେ କେ କହିପାରେ ଏକ ତୁଣ୍ଡେ। ତ୍ରୟବିଂଶତି ଶତଇଦ ଯାହା କହିଲେ ତିନି ବେଦ। ଭୋ ଦେବ ପରମ ପୁରୁଷ ସଂସାର ତୋ ତହୁଁ ପ୍ରକାଶ। ଏ ସତ୍ୟ ନୁହେଁ ସତ୍ୟବାଦେ ବିଚାର ତର୍କ ଅନୁବାଦେ। କାର୍ଯ୍ୟ କାରଣ ଭାବ ଘେନି ଶୁଣ କହିବୁ ଅନୁମାନି। ମୃତ୍ତିକା ତହୁଁ ଭାଣ୍ଡ ଜନ୍ମ ଦିଶନ୍ତି ନାନା ରୂପେ ଭିନ୍ନ। କାର୍ଯ୍ୟ କାରଣ ପ୍ରାୟ ଯେଣୁ କହିବା ଅନୁମାନେ ତେଣୁ। ମୁକୁତା ସିପେ କରି ଭ୍ରାନ୍ତି ରଜତ ପ୍ରାୟ ତା ମଣନ୍ତି। ପୁଣି ବିଚାରେ ସେ ଯେମନ୍ତ ମୁକୁତା ସିପ ହୋଏ ସତ୍ୟ। ମାୟା ପ୍ରକାଶ ତୋ ବ୍ରହ୍ମାଣ୍ଡେ ସର୍ପ ଯେ ସନେ ରଜ୍ଜୁ ଖଣ୍ଡେ। କାର୍ଯ୍ୟ କାରଣ ମାୟା ଲକ୍ଷୀ ତୁ ପରମାତ୍ମା ଏଥେ ସାକ୍ଷୀ। ସାକ୍ଷୀ ସ୍ୱରୂପେ ରହେ ଆତ୍ମା ଏହା ତ ମାନନ୍ତି ମହାତ୍ମା। ସ୍ୱର୍ଗାଦି ଫଳ ବେଦ କହି ଏ ଘେନି ପ୍ରାଣୀ କର୍ମ ଦାହି। ଏଣୁ ସଂସାର ସତ୍ୟ ଦିଶେ କର୍ମ ସାଧନ୍ତି ମନ ତୋଷେ। ଭବ ପ୍ରପଞ୍ଚ ବ୍ୟବହାରେ ଚିତ୍ତ ବୁଡ଼ାଇ ଥାନ୍ତି ଧୀରେ। ବେଦବାଦୀ ଏ ତାଙ୍କ ମନ ଶିକ୍ଷା ଦେଇ ବେଦ ବଚନ। କର୍ମର ଫଳ ସତ୍ୟ ପ୍ରାୟେ ବିଷୟ ତାପ ଭ୍ରମେ ମୋହେ। ଏ ଘେନି କର୍ମ କରି ଦେହେ ଭ୍ରମନ୍ତି ତୋର ମାୟା ମୋହେ। ପୂର୍ବ ଲୋକଙ୍କ କର୍ମ ଦେଖି ଅପର ଲୋକେ ତାହା ଶିଖି। ଭୋ ନାଥ ବେଦ ତୋ ବଚନ ପୁଷ୍କର ପ୍ରାୟ ଅନୁମାନ। ପୁଷ୍ପର ପ୍ରାୟ ଅନୁମାନ ପୁଷ୍ପରେ ପାଇ ସର୍ବଗନ୍ଧ। ଭ୍ରମର ଲୋଭେ ମକରନ୍ଦ। ବେଦ ବଚନ ପୁଷ୍ପ ପ୍ରାୟେ କର୍ଣ୍ଣେ ଶୁଣନ୍ତେ ଚିତ୍ତ ଧ୍ୟାୟେ। ସର୍ବେ ବୋଲନ୍ତି ସାଧୁ ସାଧୁ କେହି ନ ଲଭେ ପୁଷ୍ପ ମଧୁ। ପ୍ରାଣୀ କି କର୍ମ ସେ କରାଏ ଅନ୍ଧକୁ ଅନ୍ଧ ଯେହ୍ନେ ବାହେ। ନ ଯଦିଦ ଯେ ଚତୁର୍ବିଂଶ ଶୁଣ କହିବା ତା ଉଦ୍ଦେଶ୍ୟ। ଏ ସୃଷ୍ଟି ପୂର୍ବେ ଥିଲା ନାହିଁ ପୁଣି ଏ ଅନ୍ତେ ଥିବ ନାହିଁ।
ଏଣୁ ଏହାର ସତ୍ତା ନାହିଁ ଶାସ୍ତ୍ର ମାର୍ଗରେ ଏହା କହି। ତୋତହୁଁ ବିରାଟ ପୁରୁଷ ଏ ମିଥ୍ୟା ସଂସାର ପ୍ରକାଶ। ବ୍ରହ୍ମ ନିର୍ବାଣ ଏକ ତୁହି ତୋ ଅଙ୍ଗେ ସତ୍ୟ ଆଭାସଇ। ଏ ନାନା ଦ୍ରବ୍ୟ ମାନ ଯେତେ ଆମ୍ଭେ ଜାଣିଲୁ ଏବେ ତଥ୍ୟେ। ମୃତ୍ତିକା ଆଦି ଧାତୁ ଯେତେ ଏ ଯେତେ ଘଟ ବସ୍ତ୍ର ପାତ୍ରେ। ଜଗତ ତୁଲେ ଏ ସମାନ ପୁଣ କହିବୁ ଅନୁମାନ। ଯାହାର ତହୁଁ ଯେ ଘଟନ ବିଚାରେ ତହୁଁ ନୋହେ ଭିନ୍ନ। ନାମ ମାତ୍ରକେ ଭେଦ ରହେ ଏ ଅନୁମାନ ବେଦ କହେ। କାରୁଣ କାର୍ଯ୍ୟ ଭିନ୍ନେ ଥାନ୍ତି ଅନ୍ତେ କାରଣେ ସେ ମିଶନ୍ତି। ଜଗତ କାରଣ ଯେ ତୁହି କାର୍ଯ୍ୟ ଭିନ୍ନ ପ୍ରାୟ ଦିଶଇ। ଜଗତ ନାମ ମାତ୍ରେ ଭିନ୍ନ ସୃଷ୍ଟି ଅନ୍ତେ ତୋ ହୃଦେ ଲୀନ। ତୁ ସତ୍ୟ ଭବ ମଧ୍ୟେ ହରି କେ ତୋ ମହିମା କହିପାରି। ମନ ବିଳାସ ମାତ୍ର ଏହି ଅଜ୍ଞାନେ ପ୍ରତ୍ୟକ୍ଷ ଦିଶଇ। ସଯଦ ପଞ୍ଚବିଂଶ ସ୍ତୁତି ବେଦ କହନ୍ତି ଭାବ ଚିନ୍ତି। ତୁ ମହାମହିମ ଅନନ୍ତ ଆଗମ ନିଗମ ତୋ ଅନ୍ତ। କେହି ନ ଜାଣେ ଅନୁମାନେ ନିର୍ମଳ ଚିତ୍ତେ ଶୁଦ୍ଧ ଜ୍ଞାନେ। ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ କି ଜାଣି ପାରେ ଚିତ୍ତେ। ବେଦ ବଚନେ ନିତ୍ୟ ଭ୍ରମି ଜନ୍ମ ମରଣେ ହନ୍ତି ଶ୍ରମୀ। ଜୀବକୁ ବଳେ ମାୟା ଧରି କ୍ରୀଡ଼ଇ ସଂସାରେ ବିହରି। ଗୁଣ ଇନ୍ଦ୍ରିୟ ଦେହ ମେଳେ ଭ୍ରମେ ତୋ ମାୟା ଯୋଗ ବଳେ। ଅପେତ ଭଗ ସେ ବୋଲାଇ ତେଣୁ ସଂସାର ନ ଛାଡ଼ଇ। ତାପେ ତାପିତ ଏ ଶୟରେ ମରଇ ଅନ୍ତେ କର୍ମ ବଳେ। ପୁରୁଣା ଚର୍ମ ଯେହ୍ନେ ସର୍ପ ଛାଡ଼ଇ ପାଇ ନିଜ ରୂପ। ଏ ମାୟା ଯେବେ ଛାଡ଼ୁ ତୁହି ଜୀବ ସ୍ୱରୂପେ ବିରାଜଇ। ଅପରିମିତ ଭଗ ଯେଣୁ ନିତ୍ୟ ପ୍ରାପତ ସୁଖ ତେଣୁ। ଯଦି ନ ସମୁ ଷଡ଼ବିଂଶେ ନିଗମେ ବୋଲନ୍ତି ହରଷେ। ଅଶେଷ ବାସନା ଦଉଡ଼ି ହୃଦରେ ଜଟା ରୂପେ ଜଡ଼ି। ତହୁଁ ସଞ୍ଚରେ କାମ ବୃକ୍ଷ ପତ୍ର ପୁଷ୍ପ ଫଳ ପ୍ରତ୍ୟକ୍ଷ। ଜୀବ ତା ସୁଖେ ଭୋଗ କରେ ପଶୁ ଯେ ଶନେ ପତ୍ର ଚରେ। ସେ କାମ ବୃକ୍ଷ ଅବିରତେ ସୁଖେ ବଡ଼ଇ ହୃଦଗତେ। ତାହାକୁ ବଳେ ଛଳେ ଭିଡ଼ି କେହି ନ ପାରନ୍ତି ଉପାଡ଼ି। ବୁଲନ୍ତି ନାନା ତପ ଫଳେ ଯୋଗ ସମାଧି ତୀର୍ଥ ଜଳେ। ଅତି କଠୋର ସେ ଭ୍ରମନ୍ତି ହୃଦରୁ ନ ଫିଟଇ ଗ୍ରନ୍ଥି। ବିବିଧ ମତେ ଦୁଃଖ ପାଇ ତାହାଙ୍କୁ ଅତି ଦୂର ତୁହି। ନିତ୍ୟ ସେ କାମ ଭୋଗ ଚିନ୍ତି ଏ ଘେନି ତୋତେ ପାଶରନ୍ତି। ଅସାଧୁପଣ ତାହାଙ୍କର ଶୁଣ ହେ କମଳାର ବର। ଅମୂଲ୍ୟ ମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି। ଯାବତ ସୁମରଣ ନାହିଁ ପ୍ରାପତ ନୋହେ କଣ୍ଠେ ଥାଇ। ମଣିର ପ୍ରାୟ କଣ୍ଠ ତଟେ ତୁ ଅଛୁ ପ୍ରାଣୀଙ୍କ ନିକଟେ। ନିତ୍ୟ ତୋ ମାୟା ମୋହ ଚିନ୍ତି ଏ ଘେନି ତୋତେ ନ ଜାଣନ୍ତି। ଯୋଗୀ ବୋଲାଇ ଜ୍ଞାନ ପଥେ ବିଷୟେ ରସି ଅବିରତେ। ନିରତେ ଇନ୍ଦ୍ରିୟ ପୋଷଣେ ଧନ ସଞ୍ଚୟ କର ଶଣେ। ଉଭୟ ଲୋକ ତାର ନାହିଁ ତୋତେ ପାଇବେ ଅବା କାହିଁ। ଯାବତ ତୋ ଚରଣ ତଳେ ଚିତ୍ତ ନ ରହଇ ନିଶ୍ଚଳେ। ସପ୍ତବିଂଶେ ତ୍ୱଦଗମି ବେଦେ ବୋଲନ୍ତି ଶୁଣ ସ୍ୱାମୀ। ଭୋଲାଥ ତୋତେ ଯେ ଜାଣନ୍ତି ତାଙ୍କ ମହିମା କେବା ଚିନ୍ତି। ପ୍ରାଣୀଙ୍କ ଚିତ୍ତ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ। ଯେ ଯାହା କର୍ମ ଫଳ ଘେନି ଫଳଇ ଦୁଃଖ ସୁଖ ବେନି। ଏବେନି ଫଳଙ୍କର ରସ ନିଶ୍ଚେ ନ ଜାଣେ ତୋର ଦାସ। ଦେହାଭିମାନୀ ପ୍ରାଣୀଙ୍କର ବିଧି ନିଷେଧ ଅନୁଚର। ତାହାଙ୍କ ନିନ୍ଦା ସ୍ତୁତି ବାଣୀ ତୋର ସେବକ ତାହା ଶୁଣି। ଚିତ୍ତେ ନ କରନ୍ତି ବିଚାର ଏମନ୍ତ ମହିମା ତୁମ୍ଭର। ଯୁଗାନୁଯୁଗ ତୋ ଶରୀର ମତ୍ସ୍ୟାଦି ନାନା ଅବତାର। ତୋହର ଗୁଣ କର୍ମ ଯେତେ ଯେ ପ୍ରାଣୀ ଶୁଣେ କର୍ଣ୍ଣ ପଥେ। ତୁଣ୍ଡେ କହଇ ଅନୁକ୍ଷଣେ ଚିନ୍ତଇ ତୋହର ଚରଣେ। ତୁ ନାଥ ଅପବର୍ଗ ଗତି ଅନ୍ତେ ତୋ ଚରଣେ ପଶନ୍ତି। ଅଷ୍ଟବିଂଶତି ପୂର୍ଣ୍ଣ ସ୍ତୁତି ବୋଲନ୍ତି ଦ୍ୱିପତୟ ଶ୍ରୁତି।
बोलंती धूप तय श्रुति वेदे बोलंती हे अनंत नित्य तोहरो आदि अंत मन वचने बहु चिंती ब्रह्मादि देवे न जानती तो रूप तू ही न प्रमाणु ता के ताहा देह बही जाणु तू अबा बोलू मो महिमा मु किंपा न जाणई सीमा सर्वज्ञ पण कि मो नाही कहिबु शुण भावग्राही स्वभावे शून्य अप्रमित के जानी पारे तोरो अंत हृदय अस्त नाही जार एणु तू तोते अगोचर हृदय अस्त ନାହିଁ ଯାର ଏଣୁ ତୁ ତୋତେ ଅଗୋଚର ଏଣୁ ଆରମ୍ଭ ଅନୁମତେ ସର୍ବଜ୍ଞ ବୋଲା ଉଜେ ମନ୍ତେ ସଂସାର ମୁଣ୍ଡେ ଶୃଙ୍ଗ ଜାତ ବନ୍ଧ୍ୟା କି ପ୍ରସବିବ ସୁତ ଏବେ ନି ନ ଜାଣଇ ଯେହୁ ସର୍ବଜ୍ଞ ନୋହି ବକି ସେହୁ ତୋ ଆଦି ଅନ୍ତ ମଧ୍ୟ ତୁହି କହିବୁ ଶୁଣ ମନ ଦେଇ ଏକ ଆରକେ ଦଶ ଗୁଣ ବ୍ରହ୍ମାଣ୍ଡ ସପ୍ତ ଆବରଣ ଏମନ୍ତେ ଅଶେଷ ବ୍ରହ୍ମାଣ୍ଡ ଆଶ୍ରେ କରନ୍ତି ତୋର ପିଣ୍ଡ ଭ୍ରମନ୍ତି କାଳ ଚକ୍ର ବଳେ ଧୂଳି ଯେ ସନେ ଅନ୍ତରାଳେ ସେ ରେଣୁ ମଧ୍ୟରେ ପ୍ରାଣୀ ଥାଇ ତୋ ରୂପ ପ୍ରମାଣିବ କାହିଁ ବେଦେ ବୋଲନ୍ତି ବିଶ୍ୱ ମଧ୍ୟରେ ଆମ୍ଭେ ହୋ ଭ୍ରମୁ ମାୟା ବନ୍ଧେ ତୋର ମହିମା ଅଛି ଯେତେ ଆମ୍ଭେ ତା ଜାଣିବୁ କେମନ୍ତେ ସଗୁଣ ନିର୍ଗୁଣର ସୀମା ଭୋନାଥ ତୋହର ମହିମା ବିଧି ନିଷେଧ ବାଦ କରି ତୋର ମହିମା କେ ବିଚାରି ବିଧି ନିଷେଧ ହୀନ ଜାଣେ ପ୍ରମାଣେ ପ୍ରଣମେ ତୋହର ଚରଣେ ବେଦେ ବୋଲନ୍ତି ଆମ୍ଭ ଚିତ୍ତେ ତୋର ମହିମା ଅନୁମତେ ସୃଷ୍ଟି ସଂହାରୀ ତୋ ଶରଣେ ପଶିଲୁ ଅଭୟ ଚରଣେ ନିରତେ ତୋର ପଦ୍ମ ପାଦେ ଥିବୁ ସଚିଦାନନ୍ଦ ପାଦେ ଏମନ୍ତେ ବେଦଙ୍କ ବଚନ ଶୁଣି ବୋଲନ୍ତି ନାରାୟଣ ଶ୍ରୀ ଭଗବାନ ଉବାଚ ଏମନ୍ତ ବ୍ରହ୍ମାର ନନ୍ଦନ ସନନ୍ଦ ତହୁଁ ଆତ୍ମଜ୍ଞାନ ଶୁଣି ସାନନ୍ଦ ତିନି ଭାଇ ଚରଣ ଯୁଗେ ଶିର ଦେଇ ବୁଝିଲେ ସନନ୍ଦ ଚରଣ କହନ୍ତି ପ୍ରଭୁ ନାରାୟଣ ଶୁଣ ନାରଦ ମୁନିବର ସେ ଚାରି ବ୍ରହ୍ମାର କୁମର ବ୍ରହ୍ମ ସମାଧି ସଙ୍ଗ ପାଇ ନିରତେ ଆତ୍ମାନନ୍ଦ ଧ୍ୟାଇ ଆଗମ ପୁରାଣ ବଖାଣି ଉପନିଷଦେ ବ୍ରହ୍ମ ଜାଣି ତୁ ବିପ୍ରବର ଜ୍ଞାନ ବଳେ ନିରତେ ଭ୍ରମି ଭୂମଣ୍ଡଳେ ନିର୍ମଳ ଚିତ୍ତେ ଜ୍ଞାନ ଜାଣୁ ଜୀବନ ମୁକତି ପ୍ରମାଣୁ ଏ ତତ୍ତ୍ୱ ଜ୍ଞାନେ ଯାର ଚିତ୍ତ ଆନନ୍ଦ ବଢେ ଅବିରତ ସଂସାର ବାସନାରୁତରେ ନ ବୁଡେ ଭବ ମହାଘୋରେ ଶ୍ରୀ ଶୁକ ଉବାଚ କହଇ ନର ନାରାୟଣ ପ୍ରସ୍ତାବେ ବ୍ରହ୍ମର କାରଣ ଏ ଦୁଇ ଜନଙ୍କ ସମ୍ବାଦ ଯେତେ କହିଲେ ତିନି ବେଦ ଶୁକ କହନ୍ତି ଅନୁରାଗେ ବେଦ ଉପନିଷଦ ଭାଗେ ଶୁଣି ସାନନ୍ଦ ମୁନିବର ନମିଲେ ବିଷ୍ଣୁର ପୟର ଗୋବିନ୍ଦ ଯଶ ଗାଇ ତୁଣ୍ଡେ ଆନନ୍ଦେ ଗଲେ ସେ ବ୍ରହ୍ମାଣ୍ଡେ ଶୁଣ ହୋ ଅଭିମନ୍ୟୁ ସୁତ ମୋ ଜନ୍ମ କର୍ମର ଚରିତ ଯଜ୍ଞର ଅର୍ଥେ ପରାତ୍ପର ଅଗ୍ନିମନ୍ଥନେ ତତପର ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ ଏମନ୍ତେ ଅଗ୍ନି କୁଣ୍ଡ ମଧ୍ୟରେ ଅରଣି ଯୋଗେ କାମଚିତ ପଢିଲା ବ୍ୟାସଙ୍କର ରେତ ସେ ବିର୍ଜୁ ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ ଏମନ୍ତେ ଅଗ୍ନି କୁଣ୍ଡ ମଧ୍ୟରେ ଅରଣି ଯୋଗେ କାମଚିତ ପଢିଲା ବ୍ୟାସଙ୍କର ରେତ ସେ ବୀର୍ଯ୍ୟ ଅଙ୍କୁରୁମୁ ଜାତ ତେଣୁ ମୁଁ ଅଯୋନି ସମ୍ଭୂତ ଏଘେନି ବ୍ୟାସ ମୋର ତାତ ତାଙ୍କ ଆଶ୍ରମେ ଉପଗତ ନାରଦ ଋଷି ଆଗମନ ଦେଖି ପରାଶର ନନ୍ଦନ ଆସନୁ ଉଠି କିଛି ଦୂରେ ଅଭିଗମନ ତତପରେ ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ ତୁ ଯାହା ପଚାରିଲୁ ମୋତେ ବ୍ରହ୍ମ ସମ୍ବାଦ ଭାବ ଚିତ୍ତେ ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ ତାହା ତ କହିଲି ମୁଁ ତୋତେ ଏବେ ହୋ ଶୁଣ ଏକ ଚିତେ ଯେ ହରି ଜଗତ ଭିଆଇ
ଆଦ୍ୟନ୍ତେ ସାକ୍ଷୀ ରୂପ ହୋଇ। ପ୍ରକୃତି ପୁରୁଷହୁଁ ଦୂର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମାଣ୍ଡେ ପଶି ଆତ୍ମା ଅଂଶେ ଜୀବକୁ ପାଳଇ ଆଶ୍ଵସେ। ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ପାଶେ ଥାଇ। ତାରୂପ ଜୀବରେ ନିରେଖି ମାୟା ଛାଡ଼ଇ ତାହା ଦେଖି। ତୁଜେ ବୋଇଲୁ ଏ ଜଗତେ ଜୀବନ ମୁକ୍ତ ଛନ୍ତି ଯେତେ। ଶରୀର ବନ୍ଧ ତାଙ୍କ ଦେଖି ମାୟା କେମନ୍ତେ ତା ଉପେକ୍ଷି। ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗଇ ମାୟା। ଆତ୍ମାର ଜ୍ଞାନ ନିତ୍ୟ ବଢ଼େ ଦେହାଦି ଧର୍ମକୁ ସେ ଛାଡ଼େ। ଯେମନ୍ତ ନିଦ୍ରାଗତ ପ୍ରାଣୀ ଦେହାଦି ଧର୍ମ ହୀନ ଜାଣି। ଆତ୍ମାରେ ଜଗତ ଦେଖଇ ଦେହାଦି ଧର୍ମ ନ ଲାଗଇ। ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ ତା ଦୃଷ୍ଟି ନ ଥାଇ ଦେହକୁ। ସେ ହରି ନିରଞ୍ଜନ ରୂପ କେବଳ ସାକ୍ଷୀ ଏ ସ୍ୱରୂପ। ଅଭୟ ଦାତାର ଚରଣ ନିରତେ କରେ ସୁମରଣ। ଯାରୂପ ନିରନ୍ତର ଲୋଡ଼ି ମନ ବଚନ ହିଁ ବାହୁଡ଼ି। ଅଧିକ କି କହିବି ମୁହିଁ ପରୀକ୍ଷ ଭାଗ୍ୟବନ୍ତ ତୁହି। ବୋଲଇ ଦାସ ଜଗନ୍ନାଥ ବେଦ ସମ୍ବାଦେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନାରଦ ନାରାୟଣ ସମ୍ବାଦେ ବେଦ ସ୍ତୁତି ନାମ ତ୍ରିନବତିତମୋ ଅଧ୍ୟାୟଃ। ଜୟ ଜଗନ୍ନାଥ ସ୍ୱାମୀ।